7/2023ରେ ଗୋଟେ ରିପୋର୍ଟ ଆମେ ହସ୍ତଗତ ହେଇଥିଲା ଆମର, ଯିଏକି ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ତାଙ୍କ ରିପୋର୍ଟ ଗୋଟେ କେସ୍ ହେଇଥିଲା। ସେ ସେଥିରେ ଅଭିଯୋଗ କରିଥିଲେ ଯେ କି ତାଙ୍କ ଫଟୋ ବ୍ୟବହାର କରିକି ଆମର ଯିଏ ଅଭିଯୁକ୍ତ ଯିଏ ଅଛନ୍ତି ମିଥୁନ ଭୋଇ, ସେ ବିଭିନ୍ନ ଚଳଚ୍ଚିତ୍ର ଜଗତର ଏବଂ ଟେଲି ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀମାନଙ୍କ ପାଖକୁ ଅଶ୍ଳୀଳ ଭିଡ଼ିଓ କଲ୍ କରୁଥିଲେ। ଏବଂ ଏ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏ ଯେଉଁ ମିଥୁନ ଭୋଇ, ଆମର ଯିଏ ଆକ୍ୟୁଜ୍ ଅଛନ୍ତି, ସେ ତାଙ୍କର ନିଜ ବିଭିନ୍ନ ସିମ୍ ତାଙ୍କ ପାଖ ପଡ଼ୋଶୀରେ ରହୁଥିବା ଲୋକଙ୍କଠୁ ମାନେ ଭାରି ଚାଲାକର ସହିତ ତାଙ୍କ ନମ୍ବର ଆଣି, ସେ ନମ୍ବରରେ ହ୍ୱାଟ୍ସଆପ୍ ୟୁଜ୍ କରିକିରି, ସୁଧାଂଶୁ ବାବୁଙ୍କ ଫଟୋ ରଖିକିରି, ସେ ଫଟୋ ଜରିଆରେ ବିଭିନ୍ନ ଅଭିନେତ୍ରୀମାନଙ୍କ ପାଖକୁ ଏବଂ ଟେଲି ସିରିଏଲରେ ଯେଉଁ ଅଭିନୟ କରୁଥିଲେ, ସେ ଅଭିନେତ୍ରୀମାନଙ୍କ ପାଖକୁ ଅଶ୍ଳୀଳ ଭିଡ଼ିଓ କଲ୍ କରୁଥିଲେ। ଏବଂ ତଦନ୍ତ ସମୟରେ ଆମେ ଜାଣିବାକୁ ଆଉ ମଧ୍ୟ ପାଇଲୁ, ଖାଲି ସିଏ ନୁହଁ, ଆମର ଯେଉଁ ସଞ୍ଜୟ ନାୟକ ଯିଏ ଅଛନ୍ତି, ଟୁଟୁ ଯିଏ ଅଛନ୍ତି କି ଚଳଚ୍ଚିତ୍ର ଜଗତର ଯିଏ ପ୍ରଯୋଜକ ଅଛନ୍ତି, ସେ ମଧ୍ୟ ବି ନିର୍ଦ୍ଦେଶକ ଥିଲେ, ଏବେ ପ୍ରଯୋଜକ ଅଛନ୍ତି, ତାଙ୍କୁ ମଧ୍ୟ ସେ ତାଙ୍କର ଫଟୋ ମଧ୍ୟ ବ୍ୟବହାର କରିକି ବିଭିନ୍ନ ଯେଉଁ ଆମର ଅଭିନେତ୍ରୀମାନଙ୍କୁ ଏମିତି ଭିଡ଼ିଓ କଲ୍, ଅଶ୍ଳୀଳ ଭିଡ଼ିଓ କଲ୍ ମଧ୍ୟ କରିଛନ୍ତି। ସେ ଆମ କେସ୍ରେ ମଧ୍ୟ ସାକ୍ଷ୍ୟ ପ୍ରଦାନ କରିଛନ୍ତି ଏବଂ ତଦନ୍ତ ସମୟରେ ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତଦନ୍ତ ସମୟରେ ସେ ବ୍ୟବହାର କରିଥିବା ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଯେଉଁ କେସ୍ ହେଇଛି, 29 ନମ୍ବର କେସ୍ ହେଇଛି, 22/7/2023, ଅଣ୍ଡର ସେକ୍ସନ୍ 419 ଆଉ 66C, 66D, ପରେ ତାହା 354A ଆଉ 67 IT act ମଧ୍ୟ ଅପରାଧରେ ସେ ସମ୍ପୃକ୍ତି ମିଥୁନ କାମ ଅଛନ୍ତି। କଣ କରନ୍ତି? ମିଥୁନ ଜଣେ ପାର୍ଶ୍ୱ କଳାକାର ଭାବରେ କାମ କରନ୍ତି। ତାର ମୋଟିଭ କ'ଣ ଥିଲା ଏମିତି କରିବାକୁ? ମୋଟିଭ ଏମିତି କରିକି ସେ ଅଭିନେତ୍ରୀଙ୍କୁ ବ୍ଲାକମେଲ୍ କରିବା ପାଇଁ ଚାହୁଁଥିଲେ ବା ତାଙ୍କ ସହିତ ଏମିତି ଗୋଟେ, ପ୍ରଥମେ ସେ ଚାଟିଂ କରୁଥିଲେ। ଆକ୍ଚୁଆଲି ଫାର୍ଷ୍ଟ ସେ ଚାଟିଂ କଲେ। ଚାଟିଂ କରିବା ପରବର୍ତ୍ତୀ ପଦକ୍ଷେପ ନେଲେ, ଭିଡ଼ିଓ କଲ୍ କଲେ। ମିଥୁନ କେବଳ ଟେଲି କଳାକାର, ଫିଲ୍ମ ଜଗତକୁ ନା ଅନ୍ୟ କାହାକୁ? ନା, ଆମ ପାଖରେ ଯାହା ବର୍ତ୍ତମାନ ମିଳିଛି, କେବଳ ଫିଲ୍ମ ଜଗତ। ଯେହେତୁ ସେ ଫିଲ୍ମ ଜଗତ ସହିତ ସମ୍ପୃକ୍ତ ଥିଲେ, ତେଣୁ ଫିଲ୍ମ ଅଭିନେତ୍ରୀମାନଙ୍କୁ ଜାଣିଥିଲେ, ଟେଲି ସିରିଏଲରେ କାମ କରୁଥିଲେ ତାଙ୍କୁ ଜାଣିଥିଲେ, ତେଣୁ ତାଙ୍କ ସହିତ ଏ ଟାଇପ୍ର କାମ ସାର୍, କିଛି କରୁଥିଲେ। ଦିନ ତଳେ ମିଥୁନକୁ ନୋଟିସ୍ କରି ଛଡା ହେଇଥିଲା। ଏବେ କଣ ଦରକାର ପଡ଼ିଲା ଯେ ପୁଣି ବନ୍ଦ? ହଁ, ଯେହେତୁ ନୋଟିସ୍ ଆମେ କରିଥିଲୁ, କିନ୍ତୁ ନୋଟିସ୍ ପରେ ଯେତେବେଳେ ତାଙ୍କର ଅପରାଧରେ ଆଉ ସମ୍ପୃକ୍ତି ମିଳିଲା, ତେଣୁ ତାଙ୍କୁ ଯେହେତୁ କଣ୍ଡିସନ୍ ସେ ଭାଓଲେଟ୍ କଲେ, ତେଣୁ ତାଙ୍କୁ ସେଥିପାଇଁ ଗିରଫ କରିକି ଚାଲାଣ ସାର୍, କରାଗଲା। ବ୍ଲାକମେଲ କରିକି କିଛି ସେ ସେ ଟଙ୍କା କିଛି ସେମିତି ହଡପ ନା, ବର୍ତ୍ତମାନ ଟଙ୍କା ତଦନ୍ତ ଚାଲିଛି, ସେ ବିଷୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ସେ ଯାହା ଏଇଟା କରୁଥିଲେ, ତେଣୁ ଏଥିରୁ ଗୋଟେ ସେ ବ୍ୟକ୍ତିଗତ ହୁଏତ କିଛି ତାଙ୍କର ମାନେ ନାଇଁ ନାଇଁ, ବ୍ୟକ୍ତିଗତ ଆକ୍ରୋଶ ନୁହଁ, କିଛି ବ୍ୟକ୍ତିଗତ ମାନେ ନିଜର ଗୋଟେ ଯେଉଁ ଇଚ୍ଛା ପୂରଣ ହୋଇଥାଇପାରେ, ସେଟା ଗୋଟେ ପାଇଁ କରୁଥାଇ ପାରନ୍ତି, ଯେଉଁଟା ବ୍ୟକ୍ତିଗତ ପାଇଁ ଅନେକ ଲୋକ କରୁଛନ୍ତି, ଯେଉଁଟାକି ସାଡିଷ୍ଟିକ୍ ପ୍ଲେଜର କହିପାରିବା ଆମେ, ସେଥିପାଇଁ କରିଥାଇ ପାରନ୍ତି। ମିଥୁନ ସହିତ ଏମାନଙ୍କର ଶତ୍ରୁତା ଥିଲା କି କିଛି, ଯେମିତି ଯେହେତୁ ଯେ ସମସ୍ତେ ଚଳଚ୍ଚିତ୍ର ବା ସିରିଏଲ ସହିତ ଜଡ଼ିତ? ନାଇଁ, ବର୍ତ୍ତମାନ ସୁଦ୍ଧା ଶତ୍ରୁତା କିଛି ଆସିନାହିଁ। କଥା ହେଉଛି ସେ କ'ଣ, ସେ ସେଇଭଳିଆ ଗୋଟେ ସ୍ୱନାମଧନ୍ୟ, ଯେମିତିକି ଆପଣ ଜାଣିଛନ୍ତି, ଆମ କମ୍ପ୍ଲେନାଣ୍ଟ ଯିଏ ସୁଧାଂଶୁ ମୋହନ ସାହୁ, ସେ ଜଣେ ସ୍ୱନାମଧନ୍ୟ ଡାଇରେକ୍ଟର। ସୋ ତାଙ୍କ ନାଁ ଫଟୋ ଦେଲେ ନର୍ମାଲି କୌଣସି ଅଭିନେତ୍ରୀ ଅବିଶ୍ୱାସ କରିବେ ନାହିଁ। ସୋ ହଠାତ୍ କଲ୍ଟିକୁ ସେ ରିସିଭ୍ କରିବେ, ସେଥିପାଇଁ ତାଙ୍କ ଫଟୋ ସେ ବ୍ୟବହାର କରୁଥିଲା। ବଟ୍ ଯେତେବେଳେ ସୁଧାଂଶୁ ମୋହନ ସାହୁଙ୍କ ପାଖକୁ ଆସିଲା ଯେ ଅନ୍ୟମାନେ ଅବିଶ୍ୱାସ କଲେ ଯେ ସୁଧାଂଶୁ ମୋହନ ସାହୁ ଏ ଟାଇପ୍ର କାମ କେବେ କରିବେ ନାହିଁ, ତେଣୁ ସୁଧାଂଶୁ ମୋହନ ବାବୁ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ଫଟୋ ବ୍ୟବହାର କରି କେହି ଜଣେ ଏମିତି ଟାଇପ୍ର ଅଶ୍ଳୀଳ ଆଚରଣ କରୁଛି, ତାପରେ ସେ ଥାନାକୁ ଆସିଲେ ଏବଂ ଥାନାର ତଦନ୍ତ ପରେ ଆମେ ସକ୍ଷମ ହେଲୁ ଯେ କିଏ କରୁଛନ୍ତି। ତାପରେ ମିଥୁନ ଭୋଇ ଧରା ପଡ଼ିଲେ, ଜଣା ପଡ଼ିଗଲା, ପୁରା ଟୋଟାଲ ପର୍ଦ୍ଦାଫାଶ କରାଯାଇ ପାରିଲା। କେତେ ଜଣ ଅଭିନେତ୍ରୀଙ୍କୁ ସେ ପାଖାପାଖି 20 ଜଣ। ସାର୍, ଏଇ ଯୋଉ ପଡ଼ିଶା ମାନଙ୍କର କେମିତି ସାର୍ ଆଣିଲା ସେ ତାଙ୍କର? ସେ ତାଙ୍କ ଘର ପାଖରେ ଯେଉଁ ଲୋକ ରହୁଛନ୍ତି, ଯେଉଁମାନେ କି ପ୍ୟାଡ୍ ୟୁଜ୍ କରୁଛନ୍ତି, ଆକ୍ଚୁଆଲି କି ପ୍ୟାଡ୍ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କଠୁ ଫୋନ୍ ମାଗିକି ନେଇଗଲେ, ତାଙ୍କ ସିମ୍ ନେଇଗଲେ। ସିମ୍ଟାକୁ ନେଇକି ନମ୍ବର ମାନେ କଲ୍ ନେଇକି ତାଙ୍କ ଫୋନ୍ରେ ଇନଷ୍ଟଲ୍ କରିଦେଲେ। ତାଙ୍କ ଯେଉଁ ଓଟିପି ଆସିଲା, ତାଙ୍କ ଫୋନ୍ରୁ ନେଇଗଲେ। ଏମାନେ ଜାଣିପାରିଲେନି। ମାନେ ଯେମିତିକି ଚିହ୍ନା ପରିଚୟ ହିସାବରେ ଆପଣ ବେଳେବେଳେ ଫୋନ୍ ଦେଇ ଦେଉଛନ୍ତି, ସେ ତେଣୁ ତାଙ୍କ ଫୋନ୍ ନେଇ, ତାଙ୍କ ସିମ୍ ନେଇ, ସିମ୍ରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିଦେଲେ, ପୁଣି ତାଙ୍କ ସିମ୍ ତାକୁ ଫେରାଇ ଦେଲେ।